ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମାମୁନି ଲାଇଫଷ୍ଟାଇଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ ସମସ୍ତଙ୍କୁ। ଦେଖନ୍ତୁ, ଏଇ ଛୁଆଟାକୁ ଦେଖନ୍ତୁ। ଆମେ ଏବେ ଦେଖୁଛନ୍ତି, ଆମେ ଯାଉଛୁ ଯାଉଛୁ ମହୋତ୍ସବ ଦେଖିବା ପାଇଁ, ଆମର ଖନ୍ତାପଡ଼ା ମହୋତ୍ସବ ଚାଲିଛି ଇଏ ଯେହେତୁ। ଦେଖନ୍ତୁ, ଅନ୍ନପୂର୍ଣ୍ଣା ଠାକୁର ହେଇଛନ୍ତି ଏଠି। ମାଙ୍କର ମାଙ୍କର ହେଇଛି, ଦୁଇଟା ମେଢ଼ ହେଇଛି, ମା କାଳୀଙ୍କର ବି ହେଇଛି ଏଠି। ଫାର୍ଷ୍ଟରେ ଆପଣମାନେ ଦେଖିଲେ ନା, ମା ଅନ୍ନପୂର୍ଣ୍ଣା ହେଇଛନ୍ତି। ଚାଲନ୍ତୁ। ଏଇଠି ଏମିତି ପୋଜ୍ ଦେଖନ୍ତୁ, ମାରି କେତେ ସୁନ୍ଦର ଭାବରେ ଲିଚୁରେ ସଜେଇଛନ୍ତି, ବହୁତ ସୁନ୍ଦର ଲାଗୁଛି। ଗେଟ୍ଟା ମଧ୍ୟ ବହୁତ ସୁନ୍ଦର ହେଇଛି। ବହୁତ ଲୋକ ମଧ୍ୟ ବି ଅଛନ୍ତି, ଦେଖୁଛନ୍ତି ନା? ଆଉ ମା କାଳୀଙ୍କୁ ଦେଖନ୍ତୁ। ସମସ୍ତେ ମା କାଳୀଙ୍କୁ ଦର୍ଶନ କରନ୍ତୁ। ଆଉ ଦେଖୁଛନ୍ତି ନା, କେତେ ସୁନ୍ଦର ଭାବରେ ମା କାଳୀ ଦେଖାଯାଉଛନ୍ତି? ଯେହେତୁ ଆମର ଏଠି ମା ଦଣ୍ଡକାଳୀ ଫେମସ୍, ସେଥିପାଇଁ ସବୁ ବର୍ଷ, ପ୍ରତ୍ୟେକ ବର୍ଷ ମା ଏ ଆମର ଖନ୍ତାପଡ଼ା ମହୋତ୍ସବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗେଟ୍ଟି କରୁଛନ୍ତି। ବହୁତ ଲୋକ ମଧ୍ୟ ବି ଅଛି। ଦୋଳି ବି ପଡ଼ିଛି, ବହୁତ ସାରା ଦୋଳି ପଡ଼ିଛି। ବ୍ରେକ୍ ଡ୍ୟାନ୍ସ ମଧ୍ୟ ବି ପଡ଼ିଛି। ଚାଲନ୍ତୁ, ଭିତରକୁ ନେଇଯିବି ଆପଣଙ୍କୁ, ବୁଲେଇବି। ବହୁତ ଦୋକାନ ବଜାର ବି ମଧ୍ୟ ପଡ଼ିଛି। ଆପଣମାନେ ଦେଖନ୍ତୁ, ମୋ ସହିତ ବି ବୁଲନ୍ତୁ। ଦେଖୁଛନ୍ତି ନା, କେତେ ଲୋକ ହେଇଛନ୍ତି? ବହୁତ ଲୋକ, ବହୁତ ପ୍ରକାର ଦୋକାନ ବି ବସିଛନ୍ତି। ବହୁତ ଲୋକ ଆଉ ବହୁତ ଷ୍ଟାର ମଧ୍ୟ ବି ଆସୁଛନ୍ତି। ଏଇଟା ଆମ ଦେଖନ୍ତୁ, ଆମର ସେଲ୍ଫି ଏଇଟା ପଏଣ୍ଟ ହେଇଛି ସେଲ୍ଫି ଆମ ପଏଣ୍ଟ ଏବେ ଖନ୍ତାପଡ଼ା। ହେଇଛି ଆମ ଖନ୍ତାପଡ଼ା। ଯେଉଁମାନେ ଖନ୍ତାପଡ଼ାରେ ଦେଖୁଥିବେ, ନିହାତି କେତେ ଭାବରେ ସୁନ୍ଦର ଜାଣିଥିବେ ଭାବରେ ମୋତେ। ସଜେଇ ଦେଇଛନ୍ତି। ଆଉ ଏଇଟା ଛୁଆମାନଙ୍କର ଖେଳିବା, ଯେଉଁମାନେ ଆମେ ଛୋଟବେଳେ ତ ଖେଳୁଥିଲେ, ଏବେ ତ ଖେଳିପାରିବାନି ଆଉ। ଆଉ କେତେ ସୁନ୍ଦର ଭାବରେ ଦୋଳି ପଡ଼ିଛି, ଦେଖୁଛନ୍ତି ନା? ରାମଦୋଳି ଏକା, ବ୍ରେକ୍ ଡ୍ୟାନ୍ସ ଏକା ପଡ଼ିଛି। ଆଉ ମୁଁ ରାମଦୋଳିରେ ବସିନି, ମୁଁ ଆଗରେ ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ଚାଲନ୍ତୁ ଆଇସ୍କ୍ରିମ୍ ଖାଇବା। ଏ ଆଇସ୍କ୍ରିମ୍ଟି ମୋତେ ବହୁତ ଭଲ ଲାଗେ, ମୋର ବହୁତ ଫେଭରେଟ୍। ଆଉ ଏ ଭାଇ ବି ମଧ୍ୟ ବହୁତ ସୁନ୍ଦର କରିକି ଦେଉଥିଲେ। ଦେଖୁଛନ୍ତି ନା, କେତେ ସୁନ୍ଦର ଭାବରେ ଆଇସ୍କ୍ରିମ୍ଟି ଦେଖାଯାଉଛି? ମୋତେ ତ ବହୁତ ପସନ୍ଦ। ଆପଣମାନଙ୍କର ପସନ୍ଦ କି ନାହିଁ, ମୋତେ କମେଣ୍ଟ ଧର। ମାଧ୍ୟମରେ ଜଣାଇବେ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିବେ। ପ୍ଲିଜ୍ ପ୍ଲିଜ୍, କମେଣ୍ଟ ମଧ୍ୟ ବି କରିବେ।